ସାର ମତେ ତମେ ଚିହ୍ନି ପାରିଲ ମୁଁ ବିଶ୍ୱ ସୁନ୍ଦରୀ ମୋ ବେଣୀକି ଦେଖି ତମେ ଜାଣିପାରିଲ ମୁଁ କିଏ ବିଶ୍ୱ ସୁନ୍ଦରୀ ନିଜ ଛାତି ନିଜେ ଛାତିରେ ନିଜ ଛୋପ ପକଉ କାହିଁକି ତତେ କିଏ ଫୁଣି ଦଉଛି ଆଉ କଣ ଆରେ ହେ ହେ ବେଲ ଯାଏ ତୁ ଯୋଉ ରୂପ ହେଇଛୁ ତୁ ଗୋଟେ ପୁତନା ଭଳିଆ ଦେଖାଯାଉଛୁ ହଁ ତାହେଲେ ମୁଁ ବିଶ୍ୱ ସୁନ୍ଦରୀ ମୁଁ ବିଶ୍ୱ ସୁନ୍ଦରୀ ମୋ ପାଇଁ ଚାରିଜଣ ବାହା ହେଇନାହାନ୍ତି ତୁ ଏମିତିଆ ବିଶ୍ୱ ସୁନ୍ଦରୀ ତୋ ପାଇଁ ଚାରିଜଣ ବାହା ନ ହେଇକି ବାଡୁଅ ରହିଗଲେ ହଁ ସେ କିଏ କହିବ ଜଣେ ଦିଲ୍ଲୀର ଅଛି ତାକୁ କାହିଁ ବୈଠା ଟାଇମ୍ ସୁରେଶ
মোটা খবর দিলাই আ আর শুনু আ তো চন্দ্রপু খাইবি তো চৌ